হেল্ল' মাই ডি ষ্টুডেণ্টছ ৱেলকম বেক টু আ চানেল ষষ্ঠ শ্ৰেণী পিলা মানে আজি আমি তুম ভূগোল বহি যোন ষষ্ঠ অধ্যায় ৰ মহদেশ সেই সাতটি মহাদেশ মধ্যু আজি আমি আণ্টাৰ্কটিকা মহাশৰ অভ্যাস কাৰ্য এই ভিডিঅ'ৰে দেখা ত দেখ এক নম্বৰ এক নম্বৰ দি নিম্ন প্ৰশ্ন গুড়িকৰ উত্তৰ দিয় ক নম্বৰ প্ৰশ্ন দেখাইছো କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀରେ କେଉଁ ସ୍ଥାନରେ ରହିଛି ତ ଏହାର ଉତ୍ତର ଲେଖିବା କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି ବା ପଞ୍ଚମ ବୃହତ୍ତମ ମହାଦେଶ ହେଉଛି ଆଣ୍ଟାର୍କଟିକା ତ ତାପରେ ଦେଖ ଖ ନମ୍ବର ପ୍ରଶ୍ନ ଖ ନମ୍ବର ପ୍ରଶ୍ନ ଦେଇଛି ଭାରତ ଦ୍ଵାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ ଲେଖ ତ ଏହାର ଉତ୍ତର ଲେଖିବା ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ ହେଲା ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀ ହେଲା ତ ତାପରେ ଦେଖ ନେକ୍ସଟ କୋଶ୍ଚନ ଦେଇଛି ଗ ନମ୍ବର ଏହି ମହାଦେଶ କେଉଁ ଦୁଇଟି ମୁଖ୍ୟ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ତ ଏହାର ଉତ୍ତର ଲେଖିବା ଏହି ମହାଦେଶ ଛଅଶଟି ହାଫ୍ ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ ତାପରେ କୋଶ୍ଚନ ଦେଖ ଘ ନମ୍ବର ଘ ନମ୍ବର ଦେଇଛି ଆଣ୍ଟାର୍କ ଟିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି ତାର ଉତ୍ତର ଲେଖିବା ଆଣ୍ଟାର୍କ ଟୀକାକୁ ଦୁଇଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି ଯଥା ପୂର୍ବ ଆଣ୍ଟାର୍କ ଟିକା ଓ ପଶ୍ଚିମ ଆଣ୍ଟାର୍କ ଟିକା ତା'ପରେ ଟୁଆଇ ପଏଣ୍ଟ ଲେଖିବା ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି ପଶ୍ଚିମ ଆଣ୍ଟାର୍କଟିକାରେ କେତେକ ପର୍ବତମାଳା ରହିଅଛି ତ ତାପରେ କୋଶ୍ଚିନ୍ ଦେଖ ୱ ନମ୍ବର ଓ ନମ୍ବର ଦେଇଛି ଆଣ୍ଟାର୍କଟିକାର ଜଳବାୟୁ କିଭଳି ତ ଏହାର ଉତ୍ତର ଲେଖିବା ସମଗ୍ର ଆଣ୍ଟାର୍କଟିକା ମହାଦେଶରେ ବର୍ଷ ସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ ଏବଂ ଏହା ସର୍ବଦା ବରଫାଛନ୍ନ ରହେ ଭୋଷ୍ଟକ୍ ପୃଥିବୀର ଶୀତଳତମ ସ୍ଥାନ ଏଠାରେ ସର୍ବଦା ତୁଷାରପାତ ହୁଏ ଏବଂ ସମୟ ସମୟରେ ବରଫ ଝଡ଼ ହୋଇଥାଏ ଏଠାରେ ଗ୍ରୀଷ୍ମକାଳ ସ୍ୱଳ୍ପ ସ୍ଥାୟୀ ଦୁଇ ନମ୍ବର ଦେଖ ଦେଇଛି କାରଣ ଦର୍ଶାଅ କରେ ଦେଇଛି ଦେଖ ଆଣ୍ଟାର୍କୋଟିକାରେ ସ୍ଥାୟୀ ବାସିନ୍ଦା ନାହାନ୍ତି ତ ଏହାର କାରଣ ହେବ ଆଣ୍ଟାର୍କଟିକା ଭୂଖଣ୍ଡରେ ପ୍ରବଳ ଶୀତ ଅନୁଭୂତ ହୁଏ ଏହା ବର୍ଷରେ ସବୁ ସମୟ ବରଫାବୃତ ଥାଏ ଏହି ମହାଦେଶ ଜଳ ଜନଶୂନ୍ୟ ତେଣୁ ଏଠାରେ ସ୍ଥାୟୀ ଭାବରେ କେହି ବସବାସ କରନ୍ତି ନାହିଁ ଛଅ ନମ୍ବର ପ୍ରଶ୍ନ ଦେଖାଦେଇଛି ଆଣ୍ଟାର୍କଟିକାରେ ଅସ୍ଥାୟୀ ବସତି ଅଛି ତ ଏହାର କାରଣ ଆଣ୍ଟାର୍କଟିକା ମହାଦେଶ দক্ষিণ মেৰুৰেবাৰ এঠাই অত্যাধিক থণ্ডা অনুভূত হৈ থাকে এছ সাৰা বৰফ আচ্ছন্ন ৰ এঠাই স্থায়ী জনবসতি নাই টুৱেৰে লিখিবা আন্তৰ্জাতিক চুক্তিনা অনুসাৰে এই ভূখণ্ডক কে পাৰিব নাই পৃথিৱীৰ প্ৰত্যেক দেশ এই ভূখণ্ডক অস্থায়ী ভাৱে ব্যৱহাৰ কৰি পাৰিব ତେଣୁ ଏଠାରେ ଅସ୍ଥାୟୀ ବସତି ଅଛି ତ ତାପରେ ଦେଖ ଗ ନମ୍ବର ପ୍ରଶ୍ନ ଗ ନମ୍ବର ପ୍ରଶ୍ନ ରହିଛି ଆଣ୍ଟାର୍କୋଟିକା ମହାଦେଶ ସମଗ୍ର ପୃଥିବୀର ସାର୍ବଜନୀନ ସମ୍ପତ୍ତି ତାର କାରଣ ଆଣ୍ଟାର୍କଟିକା ମହାଦେଶ ସମଗ୍ର ପୃଥିବୀର ସାର୍ବଜନୀନ ସମ୍ପତ୍ତି କାରଣ ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାଗାର ମାନ ନିର୍ମାଣ କରିଛନ୍ତି